रोम रोम भाइयों, सिस्टम माझी बाहर पानं भांगी जाएंगे। माझी पानं ऐसा मत करो मेरी जान। चलिବ କାହିଁକିନା ମୋତେ ଭାଙ୍ଗି ଆସେ ନା ଟ୍ରାଏ କରିବା। चलो भाई देखो अपने क्या करना ଚୂନ ବି ନା ଟ୍ରାଏ କରୁଛି ଆପଣମାନଙ୍କୁ ଦେଖଉଛି କେମିତି ଚୂନ ମାରନ୍ତି। ଏମିତି ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ ଚୂନ ମାରନ୍ତି। कैसे कैसे लोग रहते हैं यार ସରି यहाँ पे। ଏମିତି କହିକି साला तुमको पागल कुत्ते का गाड़ी उठा के ले ଚୂନ जाएगा ମାରିବା पता ହେଇଗଲା। है। ଯାହାର ମୋଟା ଚୂନ କି ପତଲା ଚୂନ ଦରକାର ଚୂନ ମାରିବା ହେଇ ତାପରେ ଟିକେ ଖଇରେ ଟିକେ ପକେଇଦବା। ତାପରେ ଟିକେ ମିଠା ପକେଇଦବା। No, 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 ଟିକେ no. ଗୁଆ ଦେଇକି ତାକୁ ଏମିତି ମୋଡ଼ିକି ତାକୁ ପାଟିରେ ପୁରେଇଦବା। Tecnologia, accede ହେଇଗଲା ମୋ ପାନ ଭାଙ୍ଗିବା।